हेलो फ्रेंड्स, गुड मॉर्निंग, वेलकम बैक टू माय यूट्यूब चैनल जय जगन्नाथ जय मा सोमली। आप समस्ते केमी अच्छा आशा करुँ आप बहुत भल थे भी बहुत भल अच्छे। तो चलो तो स्टार्ट कर आज ब्लॉग। तो ये मुझे सका सका उठी पूजा पूजा सारिकी मैंने तो आज तो ये आपण कथा मामा को आम स्कूल छाड़ी आसलु मैंने तो सका तो टाइम भी होने भिड बनवाई आओ तो मैंने पाँचटार उठिक सब ये कला बेलू टाइम होने को बाहर करके नास्ता पत्र रेडी करें तो यहाँ है नड़िया गुरा मुझे पिठा बन आउ नड़िया गुरा बढ़ी पिठा बन तो फ्रिज भी कैसे तरकारी गुरा सब अच्छे बाहर कर दे मुझे सका भिड बन टे छाड़ी आसली स्कूल भिड स्टार्ट कर सका सकाल चकुली बनैली तो से चकुली खाई पीछे ना टीफिन भी धरिकी गला चकुली मुझे यहाँ बन रखी सब चैनल की जो मैं भल लगे तो प्लीज मैंने मो चैनल को सब्सक्राइब करूँ सेयार करूँ केमी लगे मो मे भिड तो कमेंट करके प्लीज कहे आ मो चैनल मैंने नुआ जो मैंने अच्छा प्लीज मो चैनल को सब्सक्राइब करके पड़ा कारण मुझे न्यू चैनल को खुलजे भाबुजे गोटे तरकारी बहुत गुड़े अच्छी तो तरकारी सब अच्छी आज भाबुजे बनईमी किसी तरकारी फरकारी चा टे लाली चा बन देवी तो लाली चा के चकुली खाई हम आराम से देखो ये आम कल पिठा बन थी मुझे भी भल हो ना कि बढ़िया टेस्ट लगुला बहुत देखो आम आज मशरूम ये धोई रखी आटा को तरकारी करी एटा मोर बाटी भी मसला टमाटो गोटे रखी तो ये मोर तेल गरम हो गलापर मुझे प्याज पकईदेवी देखु मान डेली डेली गोटे टेनसन जे कौन टा रोसे करी आहेतु आम श्रावण मस चली मैंने कही हेनी कौन कह सका सुमा को सका छतुटा को एक गोटे पिज पोजी देखिए भाजी दौर तो टे मसला खाली देवी से मसला कसाप चाहूँ देखो मोर भेंडी खटा रेडी हो गला मुझे तो देखेनि एत भेंडी खटाटा को ए छुंक फुंक मारि सारे आ देखे खटा मानने भेंडी आखन आंबुल मुझे खटा बन किए आसिक कौन करुची कौन करुची आसिक स्कूल रु आसिक शाढ़ी पिंधुची बुची तो सांग मैंने देखते श्रुति मामा केमी डांस कर देखते मोबाइल रखिक रिल्स बनाए बोली से तार स्कूल आसा आ मत मांगा स्टाणा तो मुझे कौन करी भाई से देखा बेलू पूरा नहीं
ତାର ପ୍ଲାଷ୍ଟିକର ମାନେ ତାର ପ୍ଲାଷ୍ଟିକର ମାନେ ଇଏ ଅଛି ଯେ ସେ ମୋତେ ଷ୍ଟାଣ୍ଡଟା ମାଗିକି ନେଇକି ଲଗେଇକି ସେ ତାର ରିଲ୍ସ ବନଉଛି। ବାପରେ ମୋ ଛାଡ଼ିରେ କିଏ ପୋଧିଲ, ମୋ ପୁଚିଟା କେତେ ପୋଧିଲ ଦେଖନ୍ତୁ ସେମିତି। ମୁଁ କହିଲି କି କ'ଣ କରିବ, ଦେଖିଲା ବେଳକୁ ସେ ନେଇକି ପୁରା ଷ୍ଟାଣ୍ଡରେ ମୋବାଇଲ ଲଗେଇକି ତ ରିଲ୍ସ କହୁଛି ଚକାଜ ନହେଲେ କି ଗରି ତୋ ଚେହେରା ନା। ଏତେ ଗୀତ କ'ଣ ଶିଖିଲୁ ନା, ତମେ ନିଜେ ଶିଖିଲ ଦେଖି ଏପଟେ ଟିକେ କହିଲ, ମୁଁ ନିଜେ ଶିଖିଲି। ହେଲା କି ଦେଖିବା ରିଲ୍ସଟା କେମିତି ହେଇଛି ଯେ ଦେଖନ୍ତୁ, ରିଲ୍ସ କେମିତି ହେଇଛି ଦେଖିବା ଦେଖିବା ଟିକେ। ୱାଓ ବଢ଼ିଆ ହେଇଛି ଆଉ, ବିୟୁଟିଫୁଲ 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 ହେଲା ବିୟୁଟିଫୁଲ। ଆଜି ଆମେ କ'ଣ ଖାଇଲୁ, ଆଜି ଚକୁଳି ଖାଇନୁ ନା? ତମ ମ୍ୟାଡ଼ାମ କ'ଣ କହିଲେ ଆଜି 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 ଗାଡ଼ି ଖେଳିଲ କି ନାହିଁ ତମ ସ୍କୁଲରେ? ଆମେ ତମେ କହିଲେ ପ୍ରାର୍ଥନା କଲ କି ନାହିଁ? ହଁ ସବୁ କଲ ନା ମୋ ଛୁଆ, ଗୁଡ୍ ଗାର୍ଲ। ଦେ ଶାଢ଼ୀ କ'ଣ ପାଇଁ ପିନ୍ଧିଛ ତମେ? ହଉ ଓକେ। ସାଙ୍ଗମାନେ ଦେଖନ୍ତୁ, ଶ୍ରୁତି ମାମାର ଟିକେ ଦେହ ଖରାପ ହେଇଗଲାଣି ବୋଧେ। ଏବେ ମୁଁ ବ୍ଲଗ୍ରେ ଦେଖୁଥିଲି ସବୁ ଛୁଆଙ୍କର ଦେହ ଖରାପ, ତ ମେଡ଼ିକାଲ ଫେଡ଼ିକାଲ ନେଉଛନ୍ତି। ମୁଁ ଭାବିଲି ଯେ ଆଉ ମୋ ଛୁଆର ଦେହ ଖରାପ ହେବ କିଛି ନାହିଁ ମାନେ ଏମିତି, କିନ୍ତୁ ସେ ଏବେ ସ୍କୁଲରୁ ଆସିଲେ, ତା'ପରେ ତା'ର ଆସିଲେ ସେ ଖେଳାଖୋଳି କରେ ଏମିତି ଶାଢ଼ୀ ଫାଢ଼ି ପିନ୍ଧିକି। ତ ଆପଣମାନେ ଦେଖିପାରୁଥିବେ ଏବେ ଭିଡ଼ିଓ ବି ଛାଡ଼ିଛି ଏବେ ବ୍ଲଗ୍ରେ, ମାନେ ସେ ଡ୍ୟାନ୍ସ କରୁଥିଲା ରିଲ୍ସ ବନେଇକି ଇଏ କରିବି କହୁଥିଲା, ତ ମୁଁ ଦେଖିକି ଖୁସି ହେଉଥିଲି କେତେ ବଢ଼ିଆ। ତା'ପରେ ଆଜି ନାସ୍ତା ବି ଦେଇଥିଲି, ତା'ର ଟିଫିନ୍ରେ ଖାଇନି କିଛି ନାସ୍ତା, ଏବେ ଭାତ ଟିକେ ଡାଲି ଟିକେ ନେଉଛି, ଦେଖି ଖାଇବ କି ନାହିଁ। ମୁଁ ଟିକେ ଖୁଆଇକି ମେଡ଼ିସିନ୍ ଟିକେ ଖୁଆଇ ଦେବି ଯାଉଛି, ଟିକେ ଟିକେ ଉଷୁମ ହେଇଛି, ମୁଁ ବି ଦେଖିନଥିଲି। ମୁଁ ଭାବୁଛି ଏମିତି ମଜାକରେ ବୋଧେ କହୁଛି, ଦେଖିଲାକୁ ତା ଦେହ ଖରା ଟିକେ ଉଷୁମ ମନେ ହେଉଛି। ମେଡ଼ିସିନ୍ ଖୁଆଇଦେବି ନା ମାମା, ମେଡ଼ିସିନ୍ ଖାଇଦେବା ନା ମାମା, ଭଲ ହେଇଯିବ ମୋ ଛୁଆ ହେଲା। ଆସିଗଲେ ଏଠିକି ବି ଆମର ଗଦି ରେଡ଼ି ହେଇଗଲା, ମୁଁ ତୁମ ମୋବାଇଲ ନିଅ ମାମା, ଆସ ଟିକେ ଟିକେ ମୋବାଇଲ ଦେଖିନେ ଖାଇଦେବ, ଟିକେ ଖାଇଲେ ଖାଇଦେବ ମାମା, ଟିକେ ଖାଇଦେବ, ଟିକେ କି ଟିକେ ଖାଲି ଖାଇଦେବ ହେଲା। ତାକୁ ଖାଇବିନି କହୁଛି ଜମା, ତ ହେଲେ ବି ତାକୁ ଟିକେ ଭଣ୍ଡେଇକି ଖୁଆଇକି ମେଡ଼ିସିନ ଖୁଆଇ ମାମା, ମେଡ଼ିସିନ ନହେଲେ ନାହିଁ ଯେ ଡକ୍ଟର ପାଖକୁ ଗଲେ ଡକ୍ଟର ଚୁଟ ଦେଇଦେବେ, ଚୁଟ ଦେଇଦେବେ ଏଇ ଫିଚାରେ ଚୋର ହେଉଛି କହିଲେ ଜୋକରେ ଚୁଟ ଦେଇଦେବେ, ନ ଖାଇଲେ ଖାଇଦେବ ତାପରେ ମେଡ଼ିସିନ ଖାଇଦେବ। ବାପାଙ୍କୁ ଫୋନ କରୁଛି ମେଡ଼ିସିନ ଆଣିଦେବେ, ଶୋଇଲେ ଭଲ ହେଇଯିବ। ହଁ ଟିକେ ଖାଇଦେବ, ମେଡ଼ିସିନ ଖାଇବ, ମାମା ପିଇଦେବ, ଶୋଇ ପଡ଼ିବ, ମୁଁ ବି ଶୋଇ ପଡ଼ିବି ସେଥି ସାଙ୍ଗରେ। ତ ମାମା କ'ଣ ଖାଇବ, କ'ଣ ଖାଇବ, କ'ଣ ଖୋଜୁଛ ଖାଇବା ପାଇଁ? ମା ଏଇଟା ଖାଇବି କହୁଛନ୍ତୁ, ଦେଖିବା ଟିକେ କେମିତି ଲାଗିବ, କ'ଣ ଅଛି ଦେଖିବା ଟିକେ। ଯୋଉଠି ଥିଲା ଲଗେଇ ଦିଅ, କଭର ଲଗେଇ ଦିଅ, ତାପରେ ନେଇକି ରଖ ଜାଗାରେ, ଦେଖିବା ସେଠି ମାମା ଲଗେଇ ପାରୁଛି କି ନାହିଁ। ହେଇଗଲା, ପଡ଼ିଗଲା, ଦେଖନ୍ତୁ ଆଜି ସୁଧିଆ ମା ଦୋକାନରେ ସବୁ କ'ଣ କ'ଣ କରୁଛନ୍ତି ଦେଖିବା, କ'ଣ କରୁଛନ୍ତି? ନାଇଁ ଆମ ତାକୁ ଟିକେ ଭଲ ଲାଗୁନି ଯେ ଗଧେଇନି, ଦେଖନ୍ତୁ ଆମର ଇଏ ହେଲା ଲଟ୍ରି, ଲଟ୍ରି ଉଠେଇବ କି, ଲଟ୍ରି କାଟିବ କି, ଶ୍ରୁତି କାଟିବ ଲଟ୍ରି କାଟେଟା ଥାଉ, ଗୋଟେ କିଛି କରିବ, ଲଟ୍ରି କାଟିବା ତାପରେ ଉଠେଇ ନେବା ହେଲା। ଖଟା ବିମ୍ ଆମର ଦେଖିପାରିଲ ଏବେ ଔଷଧ ଖାଇବେ, ତ ତାଙ୍କର ଟିକେ ଅଳ୍ପ ଅଳ୍ପ ହାଲକା ଜ୍ୱର ହେଉଛି, ହେଲେ ବି ଟିକେ ଖୁଆଇଦେଲେ ଗଲା, ନହେଲେ ତ ପୁଣି ବେଶୀ ଜ୍ୱର ହେବ। କ'ଣ ଧରିଯିବ, ନିଜେ ଖାଇଦିଅ ତ ମାମା ଔଷଧ, ନିଜେ ଖାଇଦିଅ ତ ଔଷଧ, ନିଜେ ଖାଇଦିଅ ଧୀରେ ଧୀରେ, ଗୁଡ୍ ଗାର୍ଲ ଗୁଡ୍ ଗାର୍ଲ ଗୁଡ୍ ଗାର୍ଲ, ପାଣି ପିଇଦିଅ ଟିକେ, ଖାଇବା ହେଲା। ଚାଲ ଖାଇବା ଆଉ।